ଦିନ ଦ୍ୱିପହରରେ ଏକାଥରେ ତିନିଟା ଘରୁ ସୁନା ଗହଣା ଟଙ୍କା ଚୋରି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଡିଆନାଳି ଗ୍ରାମର ଚତିରି ସାହିରେ ଏକାଥରେ ତିନି ଜଣଙ୍କ ଘରୁ ଚୋରି ହୋଇଯାଇଛି। ଚାଷୀ ଧାନ କାଟିବାକୁ ପରିବାର ସହ ଯାଇଥିବା ବେଳେ ଦିନ 12ଟା 12:30 ବେଳେ ଏହି ଅଘଟଣ ଘଟିଥିବା ଜଣାଯାଇଛି। ପାଖାପାଖି 12 ଲକ୍ଷ ଟଙ୍କାର ସୁନା ଚୋରି ହୋଇଥିବା ଖବର ଆସିଛି। ଗ୍ରାମର ନିଶାକର ମହାନ୍ତ ଦୁଇ ଝିଅଙ୍କ ଲାଗି ରଖିଥିବା ସୁନା ଗହଣାଠାରୁ ଆରମ୍ଭ କରି ଘରୁ ଟଙ୍କା ପଇସା ମଧ୍ୟ ଚୋରମାନେ ଲୁଟି ନେଇଛନ୍ତି। ବିଲରୁ ସେ ଫେରିବା ବେଳେ ଘର ଦ୍ୱାର ମେଲା ଥିଲା, ତାଲା ଭାଙ୍ଗି ଚୋର ପଶିଥିଲେ। ସେହିପରି ହୀରାଲାଲ ମହନ୍ତଙ୍କ ଟଙ୍କା ପଇସା ସୁନା ମଧ୍ୟ ଚୋରି ହୋଇଥିବା ଜଣାଯାଇଛି। ତେଣୁ ଦିନବେଳେ ଏହି ଚୋରି ଘଟଣା ଥାନା ପୋଲିସ ଲାଗି ଏକ ଶକ୍ତ ଚ୍ୟାଲେଞ୍ଜ ଥିବାରୁ ପୋଲିସ ନିଶ୍ଚିନ୍ତ ଚୋରକୁ ଧରୁ, ପୋଲିସ କୁକୁର ବ୍ୟବହାର କରୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଥାନାରେ ଅଭିଯୋଗ ପରେ ଜଲ୍ଦି ଚୋର ଧରାପଡ଼ି ଚାଷୀଙ୍କ ଟଙ୍କା ପଇସା ସୁନା ଫେରିବ ବୋଲି ସେମାନେ ଆଶା ପୋଷଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24। ପରିଚୟ? ଆମ ଘର ହେଉଛି ଡିଆନାଡ଼ି ଚତ୍ରି ସାହିରେ ଘର, ଥାନା ପାଟଣା, ପଞ୍ଚାୟତ ଏରଣ୍ଡେଇ। ଆପଣ ନା ଆଜ୍ଞା? ମୋ ନାଁ ହୀରାଲାଲ ମହାନ୍ତ। ଆମ ଘରର ସମସ୍ତେ ଯାଇଥିଲୁ ବିଲକୁ ଧାନ କାଟିବା ପାଇଁ। 11ଟା ବେଳେ ପଳେଇ ଯାଇଥିଲୁ। ଗୋଟାଏ ବେଳେ ଖାଇବା ପାଇଁ ଯେତେବେଳେ ଆସିକି ଦେଖିଲୁ, ଘରର ସବୁ ତାଲା ଭଙ୍ଗା ହେଇ ଆଉ ଗଡ଼ରେଜ ଲକର୍ ତଡ଼ା ହେଇ ଆଉ ସୁନା ଟଙ୍କା ଯେତେ ଥିଲା ସବୁ ବାହାର କରି ସବୁ କାଢ଼ିକି ଧରି ପଳେଇ ଯାଇଛନ୍ତି। କ'ଣ ଦାବି କରିବେ ଆଜ୍ଞା? ମୁଁ ଦାବି କରୁଛି ସାର୍, ଥାନାବାଲାକୁ ସାର୍ ସାହାଯ୍ୟ ମାଗୁଛି କି କୁକୁର ଲଗେଇକି ଟିକେ ସର୍ଚ୍ଚ କଲେ ମୋ ଜିନିଷ ଗୁଡ଼ା ଯେମିତି ମିଳିବ, ସେଥିପାଇଁ ମୁଁ ଦାବି କରୁଛି। ମୋ ନାଁ ନିଶାକର ମହାନ୍ତ, ଘର ହେଲା ଡିଆନାଡ଼ି ଚତ୍ରି ସାହି। ଆଜି 12:30 ଭିତରେ ଟଙ୍କା ପଇସା ସୁନା ଗହଣା ଯେତେ ଯାହା ଥିଲା, ବାକ୍ସ, ଦୁଇଟା ଝିଅର ସୁନା ଗହଣା, ମୁଦି, କାନଫୁଲ ଯେତିକି ଯାହା ଥିଲା ସବୁ ଚୋରି କରି ନେଇଗଲେ। କ'ଣ କହିବେ ଆପଣ? କ'ଣ ଆଉ କହିବି ଆଜ୍ଞା, ଥାନାରେ ଆପ୍ଲାଏ କରିଛୁ। ସେ ଯଦି କିଛି ଧରାଧରି କରିକିରି ମିଳାଇ ଦିଅନ୍ତେ, ତାହେଲେ ଭଲ ହେଇଥାନ୍ତା। ଠିକ୍।